ଓଡ଼ିଶା ଭାବଗତ ସମ୍ପର୍କ ଇତିହାସ ପୂର୍ଣ୍ଣ ଜଗତ ଜନନୀ ମା ଯୋଡ଼ୁଛନ୍ତି ଓଡ଼ିଶା ପଶ୍ଚିମବଙ୍ଗକୁ। କୋଲକାତାରୁ କଟକକୁ ଆସିଛି ଦୁର୍ଗା ପୂଜାର ପରମ୍ପରା। ପବିତ୍ର ଦୁର୍ଗା ପୂଜା ପବିତ୍ର କୋଲକାତାରୁ ଓଡ଼ିଶାକୁ ଯୋଡ଼ୁଛି ପାର୍ବଣର ଶୁଭ ଅବସରରେ ଓଡ଼ିଆଙ୍କ ପାଇଁ କୋଲକାତାରେ ପୂଜାର କୋଲକାତା ପୂଜାର ତିଥି କରୋନା କଟକଣାରେ ଉତ୍ସବର ଓଡ଼ିଆଙ୍କ ପ୍ରତିନିଧି ଭାବେ କୋଲକାତା ପୂଜା ପାଞ୍ଚରେ ଅର୍ଘ କୋଲକାତା ନାରୀ ରିପୋର୍ଟ କ୍ୟାମେରା ପର୍ସନ ରାଜଙ୍କ ସହିତ ସୁସ୍ମିତା ଅର୍ଘ ପରମ୍ପରାର ସାଂସ୍କୃତିକ।